ଏତେ ପାଖରେ ଥାଇ ବି ମୁଁ ତାକୁ ଦେଖିପାରିଲିନି। ମୁଁ କ'ଣ ସତରେ ଏତେ ଅଭାଗିନୀ? ନା କେଉଁ ପାପର ଫଳସ୍ୱରୂପ ଆଜି ମୁଁ କାଳିଆର ଦର୍ଶନ ବି କରିପାରିଲିନି। ତାପରେ ମନକୁ ଆସିଲା, ସେ ତ ଲୁଚକାଳି ଖେଳୁଥିଲା। ମୁଁ କ'ଣ ପାଇଁ ତା ସହ ଜିଦି କଲି ଯେ? ସାରା ସଂସାର ଯାହା ଇଚ୍ଛାରେ ଚାଲିଛି, ମୁଁ କ'ଣ ତା ଇଚ୍ଛା ବିନା ତାକୁ ଦେଖିପାରିବି କି? ହନୁମାନଙ୍କ ଦ୍ୱାରା ଭୀମଙ୍କର ଗର୍ବ ଭଙ୍ଗ କରିବା ଭଳି ସେ ମୋ ଜିଦିକୁ ଭାଙ୍ଗିବାକୁ ଚାହୁଁଥିଲା। ନିଜକୁ ଧିକ୍କାର କଲି। କାଳିଆର ଶରଣ ବସିଲି। ହାତ ଯୋଡ଼ି ଅତି ବିକଳ ହେଇ କାନ୍ଦି କାନ୍ଦି ନିବେଦନ କଲି, କାଳିଆ ଦର୍ଶନ ଦେ, ଦୟାକର କାଳିଆ। ଯିଏ ଶୁଣୁଥାଏ ସେ ଆଶ୍ଚର୍ଯ୍ୟ ହୋଇଯାଉଥାଏ। ଆଖି ଆଗରେ ଥାଇ ବି ମୁଁ ଆଉ କି ଦର୍ଶନ ପାଇଁ ନିବେଦନ କରୁଛି? ହେଲେ ସେ ନାଟୁଆ ଯେ ମୋ ସହ ଲୁଚକାଳି ଖେଳୁଛି, ସେ କଥା କାହାକୁ ବୁଝେଇବି?